ମଠସାହି ସ୍ଥିତ ଶ୍ରୀ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ବାଲେଶ୍ୱର ସହର ମଠସାହି ସ୍ଥିତ ଶ୍ରୀ ରାଧାକୃଷ୍ଣ ଜୀଉଙ୍କ ମନ୍ଦିରରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସମ୍ପାଦକ ମନୋଜ କୁମାର ରାଉତଙ୍କ ତତ୍ତ୍ୱାବଧାନରେ 5/9/2023 ଠାରୁ 7 ପର୍ଯ୍ୟନ୍ତ 3 ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ, ଭଜନ ସଂକୀର୍ତ୍ତନ, ବିଶିଷ୍ଟ କଥାବ୍ୟାସ ଶରତ ଚନ୍ଦ୍ର ମହାରାଜଙ୍କ ଦ୍ୱାରା ସପ୍ତଦିବସ ଭାଗବତ କଥାମୃତ, ନାମ ସଂକୀର୍ତ୍ତନ ଓ ପରିଶେଷରେ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସହସ୍ରାଧିକ ଭକ୍ତଙ୍କ ଜନସମାଗମ ହୋଇଥିବା ବେଳେ ସମସ୍ତେ ପ୍ରଭୁଙ୍କୁ ଫୁଲଣରେ ଝୁଲାଇବା ସହିତ ପ୍ରଭୁଙ୍କ ଆଶିଷ କାମନା କରିଥିଲେ। ଏହି ଅବସରରେ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟାଙ୍କ ସମେତ ମଠସାହି ଯୁବଗୋଷ୍ଠୀମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ସୁଚାରୁରୂପେ ପରିଚାଳନା କରିଥିଲେ। ଆମର ଜନ୍ମାଷ୍ଟମୀ ପାଇଁ ଆମର ଖଣ୍ଡା ଗୋସ୍ୱାମୀ ମଠ ରାଧାକୃଷ୍ଣ ଜୀଙ୍କର ମନ୍ଦିର ବାଙ୍ଗୁରଣରେ ଆମର 5/6 ଦିନ ଜନ୍ମାଷ୍ଟମୀ ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ ପ୍ରବଚନ ଆମର 5 ଧରିକି ଏଠି ପ୍ରବଚନ ଚାଲିଛି। ଶ୍ରୀକୃଷ୍ଣଙ୍କର ଆଧାର ଉପରେ ଆମର ଅଞ୍ଚଳବାସୀ ଲୋକ ଆସି ଉପଭୋଗ କରୁଛନ୍ତି। ତାପରେ ଆମର ଜନ୍ମାଷ୍ଟମୀ ପୂଜା ଅର୍ଚ୍ଚନା ହୋଇଥିଲା। ଆମର କାଲି ରାତି ସାରା ଜନ୍ମ ହେବା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀକୃଷ୍ଣ ସେତେ ପର୍ଯ୍ୟନ୍ତ ଆମର କୀର୍ତ୍ତନ ଏବଂ ସବୁ କାର୍ଯ୍ୟକ୍ରମ ଚାଲିଥିଲା, ଜନସମାବେଶ ଥିଲା। ଆଜି ମଧ୍ୟ ନନ୍ଦ ଉତ୍ସବ, ସେ ନନ୍ଦ ଉତ୍ସବରେ ପ୍ରଭୁଙ୍କୁ ଝୁଲଣାରେ ଝୁଲା ହେଉଛି ଏବଂ ପ୍ରବଚନ ମଧ୍ୟ ହେବ ଏବଂ ପ୍ରସାଦ ସେବନ ହେବ। ସବୁ କାର୍ଯ୍ୟକ୍ରମ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଦୟାରୁ ଆଗେଇ ଚାଲିଛି। ରାଧା ପୂଜା।